ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଗତ କିଛିଦିନ ହେବ 12,000 ଉପରେ ରହୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଗତ 24 ଘଣ୍ଟାରେ ରାଜ୍ୟର ସ୍ଥିତି ଯଦି ଦେଖିବା 12,890 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ସୁସ୍ଥ ହୋଇଛନ୍ତି 10,601 ଜଣ। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 692,382 ପହଞ୍ଚିଛି। ସଂକ୍ରମିତଙ୍କ ମଧ୍ୟରେ 7,195 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 5,697 ଜଣ ଲୋକାଲ କଣ୍ଟାକ୍ଟରୁ ଚିହ୍ନଟ ହୋଇଛନ୍ତି। ସେହିଭଳି ପ୍ରତ୍ୟେକ ଜିଲ୍ଲା କଥା ଯଦି କହିବା ତେବେ ସର୍ବାଧିକ ରହିଛି ଖୋର୍ଦ୍ଧା ଜିଲ୍ଲାରୁ 1,909 ଜଣ, କଟକରୁ 1,073, ସୁନ୍ଦରଗଡ଼ 848, ଅନୁଗୁଳ 874, ବାଲେଶ୍ୱର 508, ବରଗଡ଼ 461, ଭଦ୍ରକ 151, ବଲାଙ୍ଗୀର 274, ବୌଦ୍ଧ 347, ଦେଓଗଡ଼ 105, ଢେଙ୍କାନାଳ 482, ଗଜପତି 77, ଗଞ୍ଜାମ 340, ଜଗତସିଂହପୁର 300, ଯାଜପୁର 337, ଝାରସୁଗୁଡ଼ା 399, କଳାହାଣ୍ଡି 668, କନ୍ଧମାଳ 104, କେନ୍ଦ୍ରାପଡ଼ା 285, କେନ୍ଦୁଝର 180, କୋରାପୁଟ 272, ମାଲକାନଗିରି 114, ମୟୂରଭଞ୍ଜ 586, ନବରଙ୍ଗପୁର 344, ନୟାଗଡ଼ 331, ନୂଆପଡ଼ା 70, ପୁରୀ 472, ରାୟଗଡ଼ା 198, ସମ୍ବଲପୁର 355 ଏବଂ ସୋନପୁର 55 ଜଣ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା 692,382 ଥିବାବେଳେ ସେଥିମଧ୍ୟରୁ 111,862 ଜଣ ଆକ୍ଟିଭ୍ କେସ୍ ରହିଥିବା ବେଳେ 577,983 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବ୍ୟୁରୋ ରିପୋର୍ଟ, ଆପ୍ତାପ୍ ନ୍ୟୁଜ୍।